Hi friends, welcome welcome back to my mini vlog। ତ ଆପଣମାନେ ମୋ ଥମ୍ବନେଲ୍ ଦେଖି ଜାଣିପାରିବେନି, ମୁଁ ଆଜି କୋଲକାତାରୁ ଫେରି ଆସିଥିଲି। ହଁ ସାଙ୍ଗମାନେ, ଲାଷ୍ଟ ଡେ ଇନ୍ କୋଲକାତା। ତ ମୁଁ ଏଠି ହାଉଡ଼ା ବ୍ରିଜ୍ରେ ଚାଲିକି ଆସୁଥିଲି, ଯେହେତୁ ମୁଁ ଜିଦ୍ଦି କଲି କି ନାଇଁ ବାବା, ମୁଁ ଟିକେ ହାଉଡ଼ା ବ୍ରିଜ୍ରେ ଚାଲିକି ଯିବି, ମୁଁ ବି ଦେଖିବି। ଲୋକମାନେ କୁହନ୍ତିନି ଏଇଟା ଝୁଲନ୍ତା ପୋଲ, ତ ମୁଁ ବି ଟିକେ ଫିଲ୍ କରିବି ଏଇଟା ଝୁଲନ୍ତା ପୋଲ କି ନାହିଁ। ସତରେ ସାଙ୍ଗମାନେ, ଆପଣମାନେ ଖାଲି ପାଦରେ ଗଲେ ଜାଣିପାରିବେ କି ଏଇଟା ଝୁଲନ୍ତା ପୋଲ ବୋଲି। ତାପରେ ଏଠି ଗଙ୍ଗା ମାତା ସହ ବି ହାଉଡ଼ା ବ୍ରିଜ୍କୁ ବାଇ ବାଇ କରିକି ପଳେଇ ଆସିଲି। ଦେନ୍ ଏଠି ଜୋର ଭୋକ ଲାଗୁଥିଲା, ଯେହେତୁ ଆମେ ଲଞ୍ଚ କରି ଯାଇଥିଲୁ। ଲଞ୍ଚରେ ଥିଲା ରାଇସ୍, ତା ସହ ଡାଲି, ତା ସହ ମାଛ ଘାଣ୍ଟ, ତା ସହ ବି ମାଛ ଝାଲ। ତାକୁ ଖାଇଦେଇକି ଆମେ ଆସିକି ଆମ ଠିକଣା ସ୍ଥାନରେ ପହଞ୍ଚିଗଲୁ, ମାନେ ହାଉଡ଼ା ଷ୍ଟେସନ। ହାଉଡ଼ା ଷ୍ଟେସନରୁ ଦେଖନ୍ତୁ ସାଙ୍ଗମାନେ, ପୁରା କ୍ଲିଅର୍ ଭାବରେ ସେ ହାଉଡ଼ା ବ୍ରିଜ୍ ହିଁ ଦେଖାଯାଉଛି। ତ ତାକୁ ବି ମୁଁ ଟିକେ କ୍ୟାପଚର୍ କରିନେଲି। ଦେନ୍ ଆମେ ଟ୍ରେନ୍ରେ ବସି ସାରିଥିଲୁ। ଏଇଠି ଚାଲିଥିଲା ପଦ୍ମ ପୋଖରୀ, ତ ପଦ୍ମ ପୋଖରୀରେ ମୁଁ ବି ଟିକେ ଭିଡ଼ିଓ ନେଇଯାଇଥିଲି। ଦେନ୍ ଆମର ଆସିଯାଇଥିଲା ଘୁଗୁନି, ତା ସହ ଦୁଇଟି ଆଳୁଚପ୍। ତ ତାକୁ ଖାଇକି ଏନ୍ଜୟ କଲୁ। ଏନ୍ଜୟ କଲା ଭିତରେ ମୁଁ କେତେବେଳେ ବି ଶୋଇପଡ଼ିଛି ତ ମୋ ମନେ ନାହିଁ। ତ ଉଠିଲା ବେଳେ ଦେଖିଲା ବେଳକୁ ଘରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।